ओडिशा स्टेट ओपन यूनिवर्सिटी एम एडिया कोर्स फोर्थ सेमेस्टर आज आलोचना करने एम ओडी पेपर फोर्टिन्र ब्ल वन चतुर्थ एक कर जगन्नाथ संस्कृति देखा प्रभु श्री जगन्नाथ उत्पत्ति रहस्य श्री जाति जर संपर्क श्री श्रीजगन्नाथ पूजा पद्धति विधि एवं महात्म्य समग्र भारत बर्षरी राम ଓ କୃଷ୍ଣ ଆଦି ଯେଭଳି ଭଗବାନଙ୍କ ଅଂଶାବତାର ହୋଇ ପୂଜା ପାଇ ଆସୁଛନ୍ତି ଠିକ୍ ସେହିଭଳି ଓଡ଼ିଶାରେ ଜଗନ୍ନାଥ ପୂର୍ଣ୍ଣାବତାର ରୂପେ ପୂଜିତ ହୋଇ ଆସୁଛନ୍ତି ଭାରତବର୍ଷରେ ଅନ୍ୟତ୍ର ବିଷ୍ଣୁଙ୍କ ଅବତାରଙ୍କୁ ପଦ୍ମଲୋଚନ ବା ଅନ୍ୟ କୌଣସି ନାମରେ ସମ୍ବୋଧିତ କରାଯାଇ ଆସୁଛି ଏଠାରେ ଯେ ରାମକୃଷ୍ଣଙ୍କର ଉପାସନା ନହୁଏ ଏ କଥା କୁହାଯାଉନି ମାତ୍ର ଜଗନ୍ନାଥଙ୍କ ଉପାସନା ଏହି ଓଡ଼ିଶା ଭୂମିରେ ଏତେ ଜନପ୍ରିୟ ହୋଇଉଠିଛି ଯେ ତା ଆଗରେ ଅନ୍ୟାନ୍ୟ ଅନ୍ୟାନ୍ୟ ଉପାସନା ମଳି ନ ପଡ଼ିଯାଇ ପ୍ରାଧାନ୍ୟ ହରାଇ ବସିଛି ତେଣୁ ଓଡ଼ିଶାର ଧର୍ମ କହିଲେ କେବଳ ଜଗନ୍ନାଥଙ୍କ ଉପସନକୁ ହିଁ ବୁଝାଯାଏ ଏହି ପୁଣ୍ୟ ଧାମରେ ଶୈବ ନାଥ ଜୈନ ବୌଦ୍ଧ ଭାଗବତ ଓ ବୈଷ୍ଣବ ଆଦି ଅନେକ ଧର୍ମମତବାଦର ପ୍ରଭାବ ପ୍ରତିଷ୍ଠା ଓ ବିଲୟ ଘଟିଥିଲେ ମଧ୍ୟ ଏ ଜାତିର ରାଷ୍ଟ୍ର ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ନିଜ ଆସ୍ଥାନରୁ ତିଳେ ହେଲେ କେହି ଟଳେଇ ପାରି ନାହାନ୍ତି ବିଭିନ୍ନ ଧର୍ମ ମତବାଦର ପ୍ରଭାବରେ ଯେଉଁ ଧର୍ମାଦର୍ଶ ଜନସାଧାରଣଙ୍କ ଦ୍ୱାରା ଆଦୃତ ତାହା ଜଗନ୍ନାଥଙ୍କଠାରେ କେବଳ ଆରୋପିତ ହୋଇଛି ମାତ୍ର କିନ୍ତୁ ଜଗନ୍ନାଥଙ୍କୁ ବାଦ ଦେଇ ଜଗନ୍ନାଥଙ୍କୁ ବାଦ୍ ଦେଇ ସେମାନଙ୍କର ଧର୍ମାଦର୍ଶ ସ୍ୱତନ୍ତ୍ର ଭାବେ ତିଷ୍ଠି ପାରିନାହିଁ ଫଳତଃ ଶାକ୍ତ ତାନ୍ତ୍ରିକ ଓ ଭାଗବତ ଧର୍ମ ଆଦି ପୂଜା ଉପାସନାକୁ ଜଗନ୍ନାଥ ଉପାସନାରେ ପ୍ରଚଳିତ କରାଇ ସ୍ୱସ୍ୱ ଧର୍ମ ଦର୍ଶନ ଓ ମତବାଦର ବହୁ ଉର୍ଦ୍ଧ୍ୱରେ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଓଡ଼ିଶା ଜାତିର ଇତିହାସରେ ଜଗନ୍ନାଥ ହିଁ ଆରାଧ୍ୟ ଦେବତା ରୂପେ ସ୍ୱୀକୃତ ଅତଏବ ଜଗନ୍ନାଥଙ୍କ ଇତିହାସ ହିଁ ଏ ଜାତିର ଇତିହାସ ଜଗନ୍ନାଥ ହିଁ ଓଡ଼ିଆ ଜାତିର ସର୍ବସ୍ୱ ଓଡ଼ିଆ ଜାତିର ଐତିହ୍ୟ ପରମ୍ପରା ଧର୍ମ ଦର୍ଶନ ଆଦି ପ୍ରତ୍ୟେକ ସ୍ତରରେ ଜଗନ୍ନାଥ ସଂସ୍କୃତିର ମହିମା ଯୁଗେ ଯୁଗେ ଉଦ୍ଘୋଷିତ ହୋଇଛି ଖ୍ରୀଷ୍ଟୀୟ ଦ୍ଵାଦଶ ଶତାବ୍ଦୀରେ ଓଡ଼ିଶାର ବିଖ୍ୟାତ କବି ଜୟଦେବ ଭଗବାନଙ୍କର ଦଶାବତାର ସ୍ତୋତ୍ର ବର୍ଣ୍ଣନା କଲାବେଳେ ନବମ ଅବତାର ଭାବରେ ଜଗନ୍ନାଥଙ୍କ ସ୍ଥାନରେ ବୁଦ୍ଧଙ୍କୁ ଏକ ଅବତାର ଭାବେ ଗ୍ରହଣ କରି ନେଇଛନ୍ତି ବୁଦ୍ଧ ଜଗନ୍ନାଥଙ୍କର ଏଭଳି ବର୍ଣ୍ଣନାରେ ସତେ ଯେପରି ପୂର୍ଣ୍ଣତା ପ୍ରାପ୍ତି ହୋଇଛି ପରବର୍ତ୍ତୀ କାଳରେ ଏହି ବୁଦ୍ଧ ଜଗନ୍ନାଥଙ୍କୁ କେନ୍ଦ୍ର କରି ବୌଦ୍ଧ ଧର୍ମର ମତବାଦ ମଧ୍ୟ ମୁଣ୍ଡ ଟେକି ଉଠିଛି କିନ୍ତୁ ବୌଦ୍ଧ ଧର୍ମର ପ୍ରଚଣ୍ଡ ପ୍ରଭାବକୁ ପ୍ରତିହତ କରିବାରେ କୌଣସି ଧର୍ମ ସମ୍ପ୍ରଦାୟ କ୍ଷମ ହୋଇପାରିନାହିଁ କିନ୍ତୁ କେବଳ ବ୍ରାହ୍ମଣ୍ୟ ଧର୍ମର ପ୍ରବଳ ବିରୋଧ ହିଁ ବୌଦ୍ଧ ଧର୍ମକୁ ପତନମୁଖୀ କରିଦେଇଛି ତଥାପି ଓଡ଼ିଶାରେ ବୌଦ୍ଧ ମହାଯାନର ଶୂନ୍ୟବାଦ ବଜ୍ରଯାନ ସହଜଯାନ ଚୌରାଅଶୀ ସିଦ୍ଧଚାର୍ଯ୍ୟ ସମେତ ନାଥ ଧର୍ମର ପ୍ରଚାର ପ୍ରସାର ସାଙ୍ଗକୁ ଭାଗବତ ଧର୍ମ ଅନ୍ତର୍ଗତ ବୈଷ୍ଣବ ବା ବ୍ରାହ୍ମଣ୍ୟ ଧର୍ମର ବିକାଶ ଘଟିଥିଲା ଜଗନ୍ନାଥଙ୍କୁ କେନ୍ଦ୍ର କରି ଏସବୁ ପରସ୍ପର ସମ୍ମିଳିତ ହୋଇ ଓଡ଼ିଶାରେ ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ଗଣଧର୍ମରେ ରୂପାନ୍ତରିତ ହୋଇଥିଲା ଯୁଗେ ଯୁଗେ ଧର୍ମ ମତବାଦର ସୂକ୍ଷ୍ମ ଦାର୍ଶନିକ ତତ୍ଵ ଗୁଡ଼ିକ ଭିନ୍ନ ଭିନ୍ନ ରୂପେ ବିଭିନ୍ନ ଧର୍ମରେ ପରିଲକ୍ଷିତ ହୋଇଥିଲେ ମଧ୍ୟ ସେସବୁର ସାରା ତତ୍ତ୍ଵକୁ ସାଧାରଣ ଜନତା ଗ୍ରହଣ କରି ନେଇ ଗୋଟିଏ ଧର୍ମ ଭାବରେ ଜଗନ୍ନାଥ ଧର୍ମକୁ ମାନି ନେଇଛନ୍ତି ପ୍ରାଚୀନ ଜଗନ୍ନାଥ ଧର୍ମର ପ୍ରତିଷ୍ଠା ହିଁ ସବୁ ମତବାଦର କେନ୍ଦ୍ରବିନ୍ଦୁ ଏହି ପ୍ରାଚୀନ ଗଣଧର୍ମ ଜଗନ୍ନାଥ ଉପାସନାରେ ସର୍ବଧର୍ମ ମତବାଦକୁ ଆତ୍ମସ୍ତ କରିଛି ତେଣୁ ଜଗନ୍ନାଥଙ୍କୁ ଆଶ୍ରୟ କରି ଯେଉଁ ଗଣଧର୍ମ ସମଗ୍ର ଓଡ଼ିଶାରେ ସୃଷ୍ଟି ହୋଇଥିଲା ସେହିଭଳି ଧର୍ମ ସମନ୍ୱୟ ଭାରତବର୍ଷରେ ଏକ ବିରଳ ଘଟ ବିରଳ ଘଟଣା ଅନେକ ଗବେଷକ ଜଗନ୍ନାଥଙ୍କୁ ପତିତ ପାବନ ନାମରେ ସମ୍ବୋଧିତ କରିଥାନ୍ତି କିନ୍ତୁ ଏହା ଯଥାର୍ଥ ନୁହେଁ ଏହି ଗଣଧର୍ମର ଦେବତା ଜଗନ୍ନାଥ କେବେ ପତିତଙ୍କର ପାବନ ହୋଇନ ପତିତ ପାବନ ହୋଇନପାରନ୍ତି ପୃଥିବୀର ସମଗ୍ର ଜନସମାଜକୁ ପତିତ ମଣି ସାରା ଜଗତରେ ସାମ୍ୟ ନିୟାମକ विश्व सत्यर प्रतीक जगन्नाथको ठाने यी पतित पावन नामटी आरोप गराइ नपारे कारण गणदेवता जगन्नाथको पाखेर केही पतित से कहा सतरी पतित गर दरिद्र काङ्ग अपवित्र नहेँ कि ब्राह्मण शिल्पी बणिक राजा जमिदार मठाधीश आदि धनी बा प्रभावशा व्यक्ति जाति बोली केही कही बेसी पवित्रमध्य नुहन्ति ଯାହାଙ୍କ ଦୃଷ୍ଟିରେ ପତିତ ନାହିଁ ବା ପତିତ ବୋଲି କେହି ଅପବିତ୍ର ନୁହନ୍ତି ସେ ପୁଣି ପତିତ ପାବନ ହେବେ କିପରି ଅତଏବ ଜଗନ୍ନାଥ ପତିତ ପାବନ ନୁହନ୍ତି ସେ ପୁଣି ପତିତ ପାବନ ହେବେ କିପରି ସେ ହେଉଛନ୍ତି ଅନନ୍ତ ବିଶ୍ୱ ପ୍ରକାଶର ବହୁରେ ଏକ ପୁଣି ବିଶ୍ୱତତ୍ଵର ଏକରେ ପ୍ରକାଶ ରୂପେ ବହୁ ସେ ବିଶ୍ୱ ମୈତ୍ରୀର ପ୍ରତ୍ୟେକ ଶୁଦ୍ଧ ବୁଦ୍ଧ ଜଗନ୍ନାଥ ବ୍ରାହ୍ମଣର ଉପାସ୍ୟ ଶବର ଦେବତା ଜଗନ୍ନାଥଙ୍କଠାରେ ଯୁଗ ଯୁଗ ଧରି ରହିଆସିଥିବା ଆରୋପ ଜନିତ ମଳିନତାକୁ ତୁଟାଇ ସେ ହୋଇଛନ୍ତି ନିଷ୍କଳଙ୍କ ଦେବତା ଜଗନ୍ନାଥ ତାହାଙ୍କ ସେହି ପୂଜା ଉପାସନରେ ଭାରତୀୟ ସଂସ୍କୃତିର ମୂଳାଧାର ସାଙ୍ଖ୍ୟ ଯୋଗ ଓ ଦର୍ଶନର ସେହି ଭୂତ ପ୍ରକୃତି ମୁଖ୍ୟର ଯଥାର୍ଥ କୈବଲ୍ୟ ଉପଲବ୍ଧ ହୋଇଥାଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଓଡ଼ିଆ ଜାତିର ରାଷ୍ଟ୍ର ଦେବତା ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଦେବତା ଭାବରେ ପରିଚିତ ଜଗନ୍ନାଥଙ୍କ ମହାପ୍ରସାଦ ହିଁ ଏ ଜାତିର ସ୍ଵାତନ୍ତ୍ର ଓ ବୈଶିଷ୍ଟ୍ୟକୁ ପ୍ରତିପାଦନ କରେ କେବଳ ଜଗନ୍ନାଥଙ୍କ ଅଭଡ଼ା ବା ମହାପ୍ରସାଦରେ ଜାତିଭେଦ ନାହିଁ ଏହା ଏକ ସାମାନ୍ୟ କଥା ନୁହେଁ ଏହା ଭିତରେ ଲୁଚି ରହିଛି ଜାତିର ପ୍ରାଚୀନ ଐତିହ୍ୟ ପରମ୍ପରା ଓଡ଼ିଆ ଜାତି ଆଜି ମହାପ୍ରସାଦ ପାଇଁ ଗର୍ବିତ କିନ୍ତୁ ଜାତିଭେଦ ଶୂନ୍ୟ ମହାପ୍ରସାଦ ସେବନର ପରମ୍ପରା ମନ୍ଦିରରେ ପ୍ରଚଳିତ ଥିବାରୁ ଭାରତର ପଶ୍ଚିମ ଭାଗର ବହୁ ନୈଷ୍ଠିକ ବ୍ରାହ୍ମଣ ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତି ନାହିଁ କାରଣ ବୌଦ୍ଧ ଧର୍ମ ପରମ୍ପରାର ପ୍ରତ୍ୟେକ ଜଗନ୍ନାଥ ଧାମ ସମଗ୍ର ଭାରତବର୍ଷରେ ଚାରିଧାମ ଭିତରେ ଶ୍ରେଷ୍ଠତ୍ୱ ଲାଭ କରିଛି ପୁରୀ ଜଗନ୍ନାଥ ଧାମର ପବିତ୍ରତା ଓ ଏହାର ଭୌଗୋଳିକ ଅବସ୍ଥିତି ଯୋଗୁଁ ପୃଥିବୀର ବିଭିନ୍ନ ଦେଶରୁ ବହୁ ଭକ୍ତ ଦର୍ଶକ ଏ କ୍ଷେତ୍ରରେ ସମବେତ ହୁଅନ୍ତି विशेषतः श्रीमन्दिर बेढा महाप्रसाद वेद सेवन जाति धर्म निर्विशेषरी समस्तर पङ्क्ति भोजनर अधिकार ओ निर्विकारत्व यही जनप्रियतार आउँ एक कारण नैष्ठिक ब्राह्मण क्षत्रिय वैश्य शुद्र आदि समस्त जाति लोक निर्चित श्री जगन्नाथक महाप्रसाद सेवन साङ्गको उच्चिष्ट ग्रहण गरि निजको परम भाग्यवान मन गरि ମହାପ୍ରସାଦ ସେବନ ସମୟରେ ଜାତିଭେଦର ଗରଳ କାହାରିକୁ ମଧ୍ୟ ସ୍ପର୍ଶ କରିପାରେ ନାହିଁ କାୟମ ମନୋବାକ୍ୟରେ ଏହି ଜାତିଭେଦ ପ୍ରଥାକୁ ସେ ଦୂରେଇ ଦେଇ ସମବେତ ଭକ୍ତ ଦର୍ଶକ ବା ଧର୍ମପ୍ରାଣ ବ୍ୟକ୍ତି ମେଳରେ ଆନନ୍ଦ ଓ ନିର୍ମଳ ହୃଦୟରେ ମହାପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ପରମୁଖରେ ମହାପ୍ରସାଦ ଅନ୍ନ ଦେଇ ସେଥିରୁ ଉଚ୍ଚିଷ୍ଟ ଅଂଶ ନିଜେ ସେବନ କରି ସେ ଅଧିକ ପବିତ୍ର ମନେକରେ ଏହି ଏକାତ୍ମ ଭାବ ଓ ଭ୍ରାତୃତ୍ୱ ଭାବ ହିନ୍ଦୁ ଜଗତର ଐକ୍ୟ ଓ ଅଖଣ୍ଡତା ପ୍ରତିପାଦିତ କରିବା ସଙ୍ଗେ ସଙ୍ଗେ ମାନବ ଧର୍ମର ଉଦାରତା ମଧ୍ୟ ପ୍ରତିପାଦନ କରିଥାଏ ଏହା ହିଁ ସେହି ପବିତ୍ର ପୀଠର ପରମ୍ପରା ବିବର୍ତ୍ତନ ବାଦରେ ଏକ ବିଶାଳ ଇତିହାସକୁ ପିଠିରେ ବୋହି ଜଗନ୍ନାଥ ଧର୍ମ ଓ ଉପାସନା ଧୀର ମନ୍ତର ଭାବରେ ଗତି କରିଚାଲିଛି ଏହି ଦୀର୍ଘ ସମୟ କାଳ ଭିତରେ କାହିଁ କେତେ ଧର୍ମ ମତବାଦର ଉତ୍ଥାନ ପତନ ସେ ଅଙ୍ଗେଲିଭାଇଛି କେତେ ରାଷ୍ଟ୍ର ଦେଶ ବା ରାଜ୍ୟର ଭଙ୍ଗା ଗଢ଼ା ସେ ନିଜେ ଆଖି ଆଖିରେ ଦେଖିଛି କେତେ ରାଜା ମହାରାଜା ଚକ୍ରବର୍ତ୍ତୀ ସମ୍ରାଟ ମଠାଧୀଶ ଓ ଜମିଦାରମାନଙ୍କ ଜୟଦୁନ୍ଦୁ ବି ଶୁଣିଛି ତ ଆଉ କେଉଁଠି ଏମାନଙ୍କର ମୃତ୍ୟୁ ଓ ପଳାୟନର ଦୁଃସମ୍ବାଦ ଶୁଣି ମର୍ମାହତ ହୋଇଛି କିନ୍ତୁ ଅଟଳ ଅଚଳ ସ୍ଥିର ମହାମେରୀ ପରି ଦୁହି ବାଉ ଟେକି ଚକାଡ଼ୋଳା ଜଗନ୍ନାଥ କେବଳ ରତ୍ନସିଂହାସନରେ ଆରୁଢ଼ ହୋଇନାହାନ୍ତି ସେ ହୋଇଛନ୍ତି ଜାତିର ମେରୁଦଣ୍ଡ ବିପଦ ଆପଦର ସାହା ସୁହୃଦ୍ ଜଗନ୍ନାଥଙ୍କୁ ବାଦ୍ ଦେଇ ଓଡ଼ିଆର ଅସ୍ତିତ୍ୱ ନାହିଁ ବୈଶିଷ୍ଟ୍ୟ ନାହିଁ ତେଣୁ ପୃଥିବୀର ସମସ୍ତ ଧର୍ମ ମତବାଦ ଓ ସଂସ୍କାରକୁ ଏହି ଜଗନ୍ନାଥ ଧର୍ମ ସଂସ୍କୃତି ଭେଦଭାବ ଭୁଲି କୋଳେଇ ନେଇଛି ଆପଣେଇ ନେଇଛି ଆଜି ସମଗ୍ର ଦେଶର ପୁରପଲ୍ଲୀରେ ସଂସ୍କାର ପାଇଁ ଡିଣ୍ଡିମ ବାଜୁଛି କିନ୍ତୁ ବହୁ ପୂର୍ବରୁ ଜଗନ୍ନାଥ ଧର୍ମ ଉପାସନାରେ ଏହା ଗୃହୀତ ହୋଇସାରିଛି ଜଗନ୍ନାଥ ହେଉଛନ୍ତି ଏ ଜାତି ପ୍ରାଣରେ ସଞ୍ଜୀବନୀ ସ୍ୱରୂପ ବର୍ତ୍ତମାନ ଦେଖିବା ଶ୍ରୀଜଗନ୍ନାଥଙ୍କ ଉତ୍ପତ୍ତି ସମ୍ବନ୍ଧୀୟ କ'ଣ ସବୁ ରହିଛି ତତ୍ଵ ପୁରୀରେ ପ୍ରତିଷ୍ଠା ହେବା ପୂର୍ବରୁ ଶ୍ରୀଜଗନ୍ନାଥଙ୍କୁ ରକ୍ତବାହୁ ଆକ୍ରମଣ ଭୟରେ ସୋନପୁର ଗୋପାଳେ ଗ୍ରାମରେ ଶହେ ଚଉରାଳିଶ ବର୍ଷ କାଳ ପାତାଳି କରାଯାଇଥିଲା ଏ କଥା ମାଦାଳ ପାଞ୍ଜିରୁ ଜଣାଯାଏ ମାତ୍ର ପାତାଳି ହେବା ପୂର୍ବରୁ ପ୍ରଭୁ ଶ୍ରୀଜଗନ୍ନାଥ କେଉଁଠାରେ ପୂଜା ପାଉଥିଲେ ସେହି ସମ୍ପର୍କରେ ଜାଣିବା ବା ସେହି ସ୍ଥାନ ସମ୍ପର୍କରେ ମାଦାଳ ପାଞ୍ଜି କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହିଁ ମାଦାଳ ପାଞ୍ଜି ଭୋଇବଂଶୀୟ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଷୋଡ଼ଶ ଶତାବ୍ଦୀରେ ରଚିତ ହୋଇଥିଲା ବୋଲି ଗବେଷକମାନେ ସ୍ଥିର କରନ୍ତି ମାଦାଳ ପାଞ୍ଜିର ଆରମ୍ଭରେ ଉଲ୍ଲେଖ ଅଛି କୋଟି ବ୍ରହ୍ମା ପ୍ରଳୟ ଯେବେ ହୋଇ ହେଁ ଶ୍ରୀ ପୁରୁଷୋତ୍ତମ ନ ତେଜନ୍ତୀ ଦେବରାୟ ତେଣୁ ଏହି ଉକ୍ତିଟି ଗୋଟିଏ ଅବାସ୍ତବ ଉକ୍ତି ପରି ମନେ ହେଉଛି ଜଗନ୍ନାଥ ପୁରୀରେ ପ୍ରତିଷ୍ଠା ହୋଇସାରିବା ପରେ ପୁରୀ ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନତା ଓ ମହାତ୍ମ ବଢ଼ାଇବା ଉଦ୍ଦେଶ୍ୟରେ ନେଇ ଏଭଳି ଏକ ଉକ୍ତିର ବୋଧହୁଏ ଅବତାରଣା କରାଯାଇଥିଲା ମାଦାଳ ପାଞ୍ଜିର ଏଭଳି ଉକ୍ତି ସତ୍ତ୍ୱେ ସେହି ପାଞ୍ଜିରୁ ଆମେ ଜାଣିବାକୁ ପାଇଥାଉ ଯେ ପାଞ୍ଜି ଲେଖା ହେବାର ପ୍ରାୟ ନଅଶହରୁ ହଜାରେ ବର୍ଷ ପୂର୍ବରୁ ଜଗନ୍ନାଥ ପାତାଳି ହୋଇ ସୋନପୁର ଗୋପାଳୀ ଗ୍ରାମରେ ରହିଥିଲେ ସ୍କନ୍ଦପୁରାଣ ଅନ୍ତର୍ଗତ ମହୋଦୋଧି ପୁରୁଷୋତ୍ତମ ମହାତ୍ମରେ ମଧ୍ୟ ଏକ ଅନୁରୂପ ଘଟଣାର ଅବତାରଣା କରାଯାଇଛି ସ୍କନ୍ଦପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ ମହାତ୍ମରେ ମଧ୍ୟ ଏକ ଅନୁରୂପ ଘଟଣା ଅବତାରଣା କରାଯାଇଛି ଏହି ବିବରଣୀ ଅନୁସାରେ ଇନ୍ଦ୍ରଦମନ ସୈନ୍ୟସାମନ୍ତ ନେଇ ଜଗନ୍ନାଥଙ୍କ ଅନୁସନ୍ଧାନରେ ଆସିବା ଭଳି ଜଗନ୍ନାଥ ଭୁଇଁ ତଳି ଅନ୍ତର୍ଦ୍ାନ ହୋଇ ପାତାଳି ହୋଇଥିଲେ ମାଦାଳ ପାଞ୍ଜି ଓ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମହାତ୍ମାରେ ବର୍ଣ୍ଣନା କରାଯାଇଥିବା ଘଟଣା ମଧ୍ୟରେ ସାମଞ୍ଜସ୍ୟ ରହିଛି ମାଦାଳପାଞ୍ଜି ଅନୁଯାୟୀ ରକ୍ତବାହୁ ଆଗମନ ବାର୍ତ୍ତା ପାଇ ଜଗନ୍ନାଥଙ୍କୁ ଭୁଇଁ ତଳେ ପାତାଳି କରିଦିଆଯାଇଛି ଘଟଣାର ସାମଞ୍ଜସ୍ୟ ଦୃଷ୍ଟିରୁ ଉଭୟ ଘଟଣା ଏକ କି ଅଭିନ୍ନ ତାହା ନୁହେଁ ତାହା ବିଚାର କରିବା ଆବଶ୍ୟକ ସେହିପରି ମାଦଳ ପାଞ୍ଜେରେ ବର୍ଣ୍ଣିତ ରକ୍ତବାହୁ ଆଉ ସ୍କନ୍ଦ ପୁରାଣର ବର୍ଣ୍ଣିତ ଇନ୍ଦ୍ରଦୁମ୍ନ ମଧ୍ୟ ଏକ କି ଅଭିନ୍ନ ତାହା ମଧ୍ୟ ବିଚାର୍ଯ୍ୟ ସେହିପରି ମାଦଳ ପାଞ୍ଜେ ବର୍ଣ୍ଣିତ ଏହି କଥାଗୁଡ଼ିକୁ ବିଚାରକ ମଣ୍ଡଳୀ ଆଉ ଟିକେ ଗବେଷଣ କରିବା ଉଚିତ ରକ୍ତବାହୁ ଆଗମନ ବା ପୌରାଣିକ ପୁରୁଷ ଇନ୍ଦ୍ରଦୁମ୍ନଙ୍କ ଆଗମନ ବାର୍ତ୍ତା ପାଇଁ ଭୂଇଁ ତଳି ପାତାଳି ହେବା ପୂର୍ବରୁ ଜଗନ୍ନାଥ କୌଣସି ଏକ ସ୍ଥାନରେ ନିଶ୍ଚିତ ପୂଜା ପାଉଥିଲେ ପାତାଳି ହେବା ପୂର୍ବରୁ ଜଗନ୍ନାଥ କୌଣସି ଏକ ସ୍ଥାନରେ ପୂଜା ଯେଉଁ ପାଉଥିଲେ ସେ ସମ୍ପର୍କରେ ବିଭିନ୍ନ ମଧ୍ୟ ମତ ରହିଛି ସ୍କନ୍ଦ ପୁରାଣରେ ଏହି ସ୍ଥାନଟି ଉଡ଼୍ର ଦେଶର ଦକ୍ଷିଣ ସମୁଦ୍ର ତୀରରେ ହୋଇଥିଲାବେଳେ କାଳିକା ପୁରାଣରେ କିନ୍ତୁ ଏହି ସ୍ଥାନ ଓଢ୍ର ଦେଶର ପଶ୍ଚିମ ଭାଗରେ ଥିଲା ବୋଲି ବର୍ଣ୍ଣନା ରହିଛି ସ୍ଥାନଟିର ଅବସ୍ଥିତି ସମ୍ପର୍କରେ ସ୍କନ୍ଦପୁରାଣର ଯେଉଁ ସୀମାରେଖା ବର୍ଣ୍ଣନା କରାଯାଇଛି ତାହା ଭୌଗୋଳିକ ଆଉ ଐତିହାସିକ ଦୃଷ୍ଟିକୋଣରୁ ପ୍ରମାଦପୂର୍ଣ୍ଣ ଐତିହାସିକମାନେ ପ୍ରାଚୀନ ଓଢ୍ର ଦେଶର ଯେଉଁ ସୀମା ମଧ୍ୟ ନିର୍ଦ୍ଧାରଣ କରିଛି ଛନ୍ତି ତା'ର ଚତୁର୍ସୀମାରେ ସମୁଦ୍ର ନାହିଁ ତେଣୁ ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅବସ୍ଥିତି ସମ୍ପର୍କରେ ଯେଉଁ ବର୍ଣ୍ଣନା କରାଯାଇଛି ତାହା ଲାଗୁଛି ବିଭ୍ରାନ୍ତିକର ଏ ଦୃଷ୍ଟିରୁ ଶ୍ରୀଜଗନ୍ନାଥଙ୍କ ଆଦିପୀଠ ସମ୍ପର୍କରେ କାଳିକା ପୁରାଣରେ ଦିଆଯାଇଥିବା ତଥ୍ୟ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଓ ନିର୍ଭରଯୋଗ୍ୟ ତେଣୁ ଏ ସମ୍ପର୍କରେ ଏକ କାଳିକା ପୁରାଣରେ ଗୋଟିଏ ଶ୍ଳୋକ ରହିଛି ଓଡ୍ରାକ୍ଷମ୍ ପ୍ରଥମମ୍ ପୀଠମ୍ ଦ୍ୱିତୀୟ ଜାଳ ଶୈଳକମ୍ ତୃତୀୟ ପୂର୍ଣ୍ଣ ପୀଠନ୍ତୁ କାମ ରୂପ ଚତୁର୍ଥକମ୍ ଓଡ୍ର ପୀଠମ୍ ପଶ୍ଚିମଏତୁ ତସ୍ମୈ ତସ୍ମୈ ବୋଡ୍ରେସମ୍ ଚ ପ୍ରପୁୟତେମ୍ ତେଣୁ ଏହି କାଳିକା ପୁରାଣର ରଚନାକାଳ ସମ୍ପର୍କରେ ଗବେଷକମାନଙ୍କ ମଧ୍ୟରେ ମଧ୍ୟ ମତ ଭିନ୍ନ ଭିନ୍ନ ରହିଛି ଐତିହାସିକ ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା ଏ ସମ୍ପର୍କରେ ମତ ଦେଇ କହିଛନ୍ତି ଯେ ମହାନିର୍ବାଣ ତନ୍ତ୍ରର ଶାକ୍ତ ପରମ୍ପରାରେ ଓଡ଼୍ରୋକୁ ପୀଠ ରୂପରେ ଗୋଟିଏ ସ୍ୱୀକାର କରାଯାଇଛି ସେହିପରି ଅନ୍ୟାନ୍ୟ ତନ୍ତ୍ରରେ ନାମ ଭିନ୍ନ ହେଲେ ମଧ୍ୟ ଉଡ଼୍ର ଦେଶର ବିରଜା କ୍ଷେତ୍ର ବା ଜାହାଜପରକୁ ପୀଠ ରୂପେ ମଧ୍ୟ ସ୍ୱୀକାର କରାଯାଇଛି କାଳିକା ପୁରାଣ ହେ ବଜ୍ରତନ୍ତ୍ରକୁ ସ୍ୱୀକାର କରିଛି ତେଣୁ କାଳିକା ପୁରାଣ ମତରେ ଉଡ଼ୟନୀର ଶକ୍ତି ହେଉଛନ୍ତି କାତ୍ୟାୟନୀ ତେଣୁ ଏହି କାତ୍ୟାଇନୀ କିଏ ତାହା ମଧ୍ୟ ସିଦ୍ଧାନ୍ତ ହୋଇପାରିନାହିଁ ଅନେକ କାତ୍ୟାୟନୀଙ୍କୁ ବିରଜାଙ୍କ ସହିତ ସମନ୍ୱିତ କରିଛନ୍ତି ମାତ୍ର ତନ୍ତ୍ର ଦର୍ଶନ ଅନୁଯାୟୀ ଉଭୟଙ୍କୁ ବିଚାର କଲେ ଉଭୟଙ୍କ ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ କାଳିକା ପୁରାଣର ରଚନା କାଳ ଓ ବିରଜାଙ୍କ ପ୍ରତିଷ୍ଠା କାଳ ମଧ୍ୟ ଆଲୋଚ୍ୟ ବିଷୟ ହୁଏତ ବିରଜାଙ୍କ ପ୍ରତିଷ୍ଠା ପରେ କାଳିକା ପୁରାଣ ରଚିତ ହୋଇଥାଇପାରେ କାରଣ ବିରଜାଙ୍କ ମୂର୍ତ୍ତି ସର୍ବପ୍ରାଚୀନ ମହିଷାମର୍ଦ୍ଦିନୀ ରୂପ ମୂର୍ତ୍ତି ରୂପେ ଗୃହୀତ ହୋଇ ଆନୁମାନିକ ପଞ୍ଚମ ଷଷ୍ଠ ଶତାବ୍ଦୀର ବୋଲି ମଧ୍ୟ ଗବେଷକମାନେ କୁହନ୍ତି କାଳିକା ପୁରାଣର ରଚନା ବୌଦ୍ଧତନ୍ତ୍ରର ବିକାଶ ପରେ ନବମ ଓ ଦଶମ ଶତାବ୍ଦୀର ବୋଲି ମଧ୍ୟ ଗ୍ରହଣ କରାଯାଏ ତେଣୁ ଡକ୍ଟର ପଣ୍ଡାଙ୍କର ମତରୁ ବୁଝିବାକୁ ହେବ ଯେ ହେ ବଜ୍ରତନ୍ତ୍ର ରଚନା କାଳ କାଳିକା ପୁରାଣ ରଚନାକାଳର ପୂର୍ବବର୍ତ୍ତୀ ଡକ୍ଟର ଭଗବାନ ପଣ୍ଡା ମଧ୍ୟ ଏ ସମ୍ପର୍କରେ ଅନୁରୂପ ମତ ପ୍ରଦାନ କରିଛନ୍ତି ହେ ବଜ୍ରତନ୍ତ୍ର ରଚନାକାଳ ସମ୍ପର୍କରେ ଭିନ୍ନ ଭିନ୍ନ ମତ ରହିଛି ଓଡ଼ିଶାର ତନ୍ତ୍ର ସଂସ୍କୃତି ଏହି ଗ୍ରନ୍ଥରେ ଡକ୍ଟର ମହେଶ ପ୍ରସାଦ ଦାସ ଓଡ଼ିଶାର ତନ୍ତ୍ରପୀଠ ପ୍ରବନ୍ଧର ପୃଷ୍ଠ ସତାବନରେ ହେ ବଜ୍ରତନ୍ତ୍ର ରଚନା ସମ୍ପର୍କରେ ମଧ୍ୟ ଭିନ୍ନ ମତ ଦିଅନ୍ତି ଓଡ଼ିଶାର ତନ୍ତ୍ର ସଂସ୍କୃତି ଗ୍ରନ୍ଥରେ ଏହି ଯେଉଁ ଭିନ୍ନ ମତ ରହିଛି ଏଥିରୁ ଏହି ହେ ବଜ୍ରତନ୍ତ୍ରର ରଚନାକାଳ ଅନୁମାନିକ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବୋଲି ମଧ୍ୟ କୁହାଯାଉଛି ସେହିପରି ସେହି ଗ୍ରନ୍ଥର ଚଉତିରିଶ ପୃଷ୍ଠାରେ ଡକ୍ଟର ଭଗବାନ ପଣ୍ଡା ଏହାର ରଚନାକାଳ ଆଠଶହ ଖ୍ରୀଷ୍ଟାବ୍ଦ ବୋଲି ମଧ୍ୟ ଦର୍ଶାଇଛନ୍ତି ଏଥିରୁ ଏପରି ବୁଝାଯାଏ ଯେ ହେ ବଜ୍ରତନ୍ତ୍ରର ରଚନା କାଳ ଏହାର ପରବର୍ତ୍ତୀ ଏହି କାଳିକା ପୁରାଣର ରଚନା କାଳ ଖ୍ରୀଷ୍ଟୀୟ ହଜାରେ ବର୍ଷ ପୂର୍ବରୁ ଅର୍ଥାତ୍ ଖ୍ରୀଷ୍ଟ ଏକାଦଶ ଶତାବ୍ଦୀ ପୂର୍ବରୁ ବୋଲି ମହାରାଷ୍ଟ୍ରର ଐତିହାସିକ ପିକେ ଗୋଡ଼େ ମଧ୍ୟ ସ୍ଥିର କରିଛନ୍ତି ତେଣୁ କାଳିକା ପୁରାଣର ରଚନାକାଳ ସମ୍ପର୍କରେ ଐତିହାସିକ ଗୋଡ଼େଙ୍କର ଏହି ମତଟି ଡକ୍ଟର ପଣ୍ଡାଙ୍କର ମତ ସହିତ ପ୍ରାୟ ମେଳ ଖାଉଛି ଗଞ୍ଜାମ ଆଠଗଡ଼ ରାଜା ଗୋବିନ୍ଦ ଚନ୍ଦ୍ର ହରିଚନ୍ଦନ ଜଗଦେବ ଏହି କାଳିକା ପୁରାଣ ଖ୍ରୀଷ୍ଟାବ୍ଦ ନଅଶହ ପଚାଶ ପୂର୍ବରୁ ଲେଖା ହୋଇଛି ବୋଲି ମତ ଦିଅନ୍ତି ଐତିହାସିକ ତୀର୍ଥନାଥ ଶର୍ମା କାଳିକା ପୁରାଣ ସମୟରେ ମଧ୍ୟ ସମୟ କାଳକୁ ନିରୂପଣ କରିଛନ୍ତି ତେଣୁ ନୂତନ ତଥ୍ୟ ଆବିଷ୍କୃତ ନ ହେବା ପର୍ଯ୍ୟନ୍ତ ଐତିହାସିକ ଆଲୋଚନା ନିମନ୍ତେ ଉପଲବ୍ଧ ସମସ୍ତ ତଥ୍ୟକୁ ଆଧାର କରି କାଳିକା ପୁରାଣର ରଚନା କାଳ ଖ୍ରୀଷ୍ଟ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ହୋଇଛି ବୋଲି ଧରିନେବା ସମୀଚୀନ ମନେ ହୁଏ ସେହି ସମୟ ମଧ୍ୟରେ କାଳିକା ପୁରାଣର ଉଦ୍ଧୃତ ଉପରୋକ୍ତ ଶ୍ଳୋକ ଗୁଡ଼ିକରେ ପ୍ରଦତ୍ତ ସୂଚନା ଅନୁଯାୟୀ ଜଗନ୍ନାଥ ଓଡ୍ରପୀଠ ଓ ଓଡ୍ର ଦେଶର ପଶ୍ଚିମ ଦିଗରେ ପୂଜା ପାଉଥିଲେ ତେଣୁ ଆଲୋଚନା ଦୃଷ୍ଟିରୁ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଖ୍ରୀଷ୍ଟୀୟ ସପ୍ତମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଆଧୁନିକ ଓଡ଼ିଶା କଳିଙ୍ଗ କଙ୍ଗୋଦ ତୋଷାଳୀ ଉଡ଼୍ର ଉତ୍କଳ କୌଶଳ ଏଇଭଳି ଭାବରେ ସବୁ ନାମରେ ଚିହ୍ନିତ ହେଉଥିଲା ଏ ସମଗ୍ର ଅଞ୍ଚଳକୁ ନେଇ ଆଧୁନିକ ଓଡ଼ିଶାର ନାମକରଣଟି ସେହି ସମୟରେ ରାଜନୀତିକ ଓ ସର୍ବସାଧାରଣ ସ୍ୱୀକୃତ ଲାଭ କରିପାରିନଥିଲା ତେଣୁ ଏହିଭଳି ଭାବରେ ଶ୍ରୀଜଗନ୍ନାଥଙ୍କ ଉତ୍ପତ୍ତି ଉପରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ରହିଛି

ଅବକାଶ ପୁଣି ଅବକାଶ ପରି ମଇଲମ ତା ସହିତ ଏହାର ସମାପ୍ତି ପରେ ହୁଏ ସାହାଣ ମେଳା ବା ସର୍ବସାଧାରଣ ଦର୍ଶନ ଏହିଭଳି ଭାବରେ ରହିଛି ତା'ପରେ ମହାପ୍ରଭୁଙ୍କ ଦୈନିକ ବେଶ ହୁଏ ମହାପ୍ରଭୁଙ୍କ ଦୈନିକ ଦେଶ ପରେ ରୋଷହୋମ ସୂର୍ଯ୍ୟ ପୂଜା ଦ୍ୱାରପାଳ ପୂଜା ଏହିଭଳି ବର୍ଷକ ତିନିଶହ ପଞ୍ଚଷଠି ଦିନ ଏହିଭଳି ସବୁ କାର୍ଯ୍ୟକ୍ରମ ଚାଲୁ ରହେ ଏହାପରେ ରହିଛି ଶ୍ରୀମନ୍ଦିରର ଭୋଗ ବ୍ୟବସ୍ଥା ଶ୍ରୀମନ୍ଦିରର ଭୋଗ ବ୍ୟବସ୍ଥାରେ ପ୍ରମୁଖ ହେଲା ରତ୍ନବିଦ ସମ୍ମୁଖସ୍ଥ ପୋଖରିଆରୀ ମହାପ୍ରସାଦ ମହାପ୍ରସାଦ ସମର୍ପଣ ସେହିପରି ରହିଛି ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ତା ସହିତ ରହିଛି ମଇଲମ ଓ ଭୋଗମଣ୍ଡପ ଧୂପ ମଧ୍ୟାହ୍ନ ଧୂପ ମଧ୍ୟାହ୍ନ ପହୁଡ଼ ପହୁଡ଼ ଫିଟିବା ଓ ସନ୍ଧ୍ୟା ଆଳତି ସନ୍ଧ୍ୟା ଧୂପ ମଇଲମ ଓ ଚନ୍ଦନ ଲାଗି ରତ୍ନବେଦୀରେ ଦିଅଙ୍କୁ ପୁଷ୍ପାଳଙ୍କାର ଲାଗି ବଡ଼ ସିଂହର ବେଶ ବଡ଼ସିଂହର ଧୂପ ଖଟସେଜ ଲାଗି ପୁଷ୍ପ ଲାଗି ପହୁଡ଼ ମୁଦ ଶୋଧ ଏହିଭଳି ଭାବେ ଦୈନନ୍ଦିନ କାର୍ଯ୍ୟକ୍ରମ ସୁଝାରେ ରହି ଶ୍ରୀମନ୍ଦିରରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଦିନ ସ୍ୱତନ୍ତ୍ର ଦେବନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ବର୍ତ୍ତମାନ ଦେଖିବା କ'ଣ ସବୁ ଶ୍ରୀଜୀଉଙ୍କ ଯାତ୍ରା ଓ ବେଶ ପରମ୍ପରା ରହିଛି ଗୋଟିଏ ହେଲା ସ୍ନାନଯାତ୍ରା ଯାହାକି ଜ୍ୟେଷ୍ଠପୂର୍ଣ୍ଣ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ ସ୍ନାନଯାତ୍ରା ଯେଉଁ ଯାତ୍ରାରେ କି ଶ୍ରୀ ଜଗନ୍ନାଥଙ୍କୁ ପଇଁତିରିଶ ଗରା ଶ୍ରୀ ବଳଭଦ୍ରଙ୍କୁ ତେତିଶ ଗରା ଶ୍ରୀ ସୁଭଦ୍ରାଙ୍କୁ ବାଇଶ ଗରା ସୁଦର୍ଶନଙ୍କୁ ଅଠର ଗରା ଏହିପରି ଶହେ ଆଠ ଗରା ଜଳରେ ଏହି ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଏ ତାପରେ ସେହି ସ୍ନାନ ପୂର୍ଣ୍ଣିମାରେ ହିଁ ଗଜାନନ ବେଶ ଅନୁଷ୍ଠିତ ହୁଏ ସେହିପରି ରହିଛି ଅଣସର ପଟିଦିଓଙ୍କ ପୂଜାରେ ମଧ୍ୟ ପରମ୍ପରା ତାପରେ ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ ନବଯୌବନ ଦର୍ଶନ ଆଉ ନେତ୍ରୋତ୍ସବ ତାପରେ ରହିଛି ରଥଯାତ୍ରା ଯାହାକି प्रसिद्ध गुन्डिचा रथ जा ए बाडा रथ जा यभरि भावर तापर शयन जात्रा जहाक आषाढ शुक्ल एकादशले पात हे तिणायन जाकि कर्कट सङ्क्रान्ति अर्थात् श्रावण सङ्क्रान्ति पानन हे पर्श्वरवर्तन जात्रा जहाँकि भाद्रवमास शुक्ल पक्ष एकादशी पाए सहीपरि पुष्याभिषेक जात्रा ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯେଉଁ ମାସେ ଏହି ସମୟରେ ପହିଲି ଭୋଗ ମଧ୍ୟ ଲାଗି ହୁଏ ଶ୍ରୀମନ୍ଦିରରେ ତାପରେ ପୌଷ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସୁନାବେଶ ହୁଏ ଗୋଟିଏ ବର୍ଷରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଞ୍ଚ ଥର ରାଜବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ ଗୋଟିଏ ହେଲା କାର୍ତ୍ତିକ ପୂର୍ଣ୍ଣିମା ପୌଷ ପୂର୍ଣ୍ଣିମା ଦୋଳପୂର୍ଣ୍ଣିମା ଆଉ ଗୋଟିଏ ଆଶ୍ୱିନ ଶୁକ୍ଳ ଦଶମୀ ବା ଦଶହରା ଏବଂ ରଥ ଉପରେ ବଡ଼ ଏକାଦଶୀ ଉପଲକ୍ଷେ ମଧ୍ୟ ସୁନାବେଶ ଅନୁଷ୍ଠିତ ହୁଏ ଏବଂ ପଞ୍ଚୁକ ପାଞ୍ଚ ଦିନ ପରିବର୍ତ୍ତେ ଯଦି ଛଅ ଦିନ ପଡ଼େ ତାହେଲେ ସେବେ ନାଗାର୍ଜୁନ ବେଶ ମଧ୍ୟ ହୋଇଥାଏ ଏହିପରି ଭାବରେ ବର୍ଷକ ବାର ମାସରେ ତୀରଯାତ୍ରା ଅନୁଷ୍ଠିତ ହୁଏ ଷାଠିଏ ପଉଟି ଭୋଗ କୋଠ ଭୋଗ ଇତ୍ୟାଦି ରନ୍ଧା ସହିତ ବିଭିନ୍ନ ପ୍ରକାର পিঠা খিরি পুড়ি মিঠা ইত্যাদি সহিত নীতিকাতে প্রভু শ্রী জগন্নাথক দৈনন্দিন পূজাবিধি এবং এই যাত্রা বেশ ইত্যাদি লাগি রহে প্রভুক এই সেবায় ছতিশা নিযোগ বিভিন্ন পণ্ডা পড়ি সেবক এমানে সবু অনবরত লাগি থাকে এইপরিভাবে প্রভু শ্রী জগন্নাথক दिव्य लीलाखेला श्रीमन्दिरे तथा श्रीक्षेत्र पुरीले अविरत जारी रही आलोचना आलोचनाले प्रभु श्री जगन्नाथको सम्बन्धित त सृष्टिरहस्य तत्सहित बेस जानि जा दैनिक रीति रीति धन्यवाद